ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଯେଉଁ କାହାଣୀ କହିବାକୁ ଯାଉଛି, ତାହା ମୋର ଜ୍ୱାଇଁ ଆଉ ମୋର ସେକ୍ସ କାହାଣୀ ଉପରେ ଆଧାରିତ। ମୋ ଜ୍ୱାଇଁ ମୋ ଦୁଧକୁ କିପରି ଚିପିଲେ, ସେ ମୋ ବିଆକୁ କିପରି ଚାଟିଲେ ଏବଂ ସେ ମୋ ବିଆକୁ କିପରି ଗେହି ଗେହି ମେଲେଇ ଦେଲେ ଏବଂ ସେ ମୋତେ ରାତି ସାରା କିପରି ଗେହିଲେ, ସେ ବିଷୟରେ କହିବି। ମୁଁ ଜଣେ 38 ବର୍ଷର ବିଧବା ମାଇକିନା। ମୋର ନାମ କୁସୁମ। ମୁଁ ମୋ ଝିଅ ପୂଜା ସହ ପୁରୀରେ ରହେ। ଲୋକମାନେ ମୋତେ କୁସୁମ ବୋଲି ଡାକନ୍ତି। ଆଜି ବି ଲୋକମାନେ ମୋତେ କହନ୍ତି, ତୁମର 22 ବର୍ଷର ଝିଅ ଅଛି ବୋଲି ମନେ ହୁଏ ନାହିଁ, ଲାଗୁଛି ତୁମେ ତୁମ ଝିଅଠାରୁ ମାତ୍ର 4 ବର୍ଷ ବଡ଼, ତୁମର ଝିଅ ଥିବା ପରି ଲାଗୁନାହିଁ। ମୁଁ ଏହା ମଧ୍ୟ ଜାଣେ ଯେ ମୋ ଦେହ ଯୌବନରେ ପରିପୂର୍ଣ୍ଣ, କିନ୍ତୁ ଏହାକୁ ଉପଭୋଗ କରିବାକୁ କେହି ନାହାନ୍ତି। 4 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଇନ୍ସୁରାନ୍ସରୁ ବହୁତ ପଇସା ମିଳିଥିଲା, ଯେଉଁଥିପାଇଁ ମୋ ଜୀବନରେ ସବୁକିଛି ବହୁତ ଭଲରେ ଚାଲିଛି। ବର୍ଷେ ପରେ ମୋ ଝିଅ ବିବାହ କରିଦେଲି, କାରଣ ମୋତେ ଗୋଟେ ଭଲ ପିଲା ମିଳିଯାଇଥିଲା, ଯିଏକି ଘର ଜ୍ୱାଇଆ ହେବାକୁ ପ୍ରସ୍ତୁତ ଥିଲା। କିନ୍ତୁ ଯେଉଁ ପିଲା ମୁଁ ଭଲ ଭାବି ମୋ ଝିଅ ସହିତ ବିବାହ କରିଥିଲି, ସେ ଚତୁର୍ଥୀ ରାତିରେ ମୋ ଝିଅ ସହ ଝଗଡ଼ା କଲେ। ଜ୍ୱାଇଁ ମୋ ଝିଅକୁ କହୁଥିଲେ ଯେ ମୁଁ ଯେତେବେଳେ ତୁମକୁ ଗେହିଲି, ତୁମର ବିଆରୁ ରକ୍ତ କାହିଁକି ବାହାରିଲା ନାହିଁ? ଏହାର ଅର୍ଥ ତମେ ପୂର୍ବରୁ କାହା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପୂଜା ତାଙ୍କୁ କହିଥିଲା, ମୁଁ ଆଜି ପର୍ଯ୍ୟନ୍ତ କାହା ସହିତ ଶାରୀରିକ ସମ୍ପର୍କ ରଖିନାହିଁ। ମୋତେ ବିଶ୍ୱାସ କର, ମୁଁ ଏବେ ବି କୁଆରୀ ଅଛି। ମୁଁ ନିଜେ ଜାଣି ନାହିଁ କାହିଁକି ମୋର ଯୋନିରୁ ରକ୍ତ ବାହାରିଲା ନାହିଁ। ତୁମେ ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ପ୍ରଥମ ଥର ଶାରୀରିକ ସମ୍ପର୍କ ରଖୁଛି। କିନ୍ତୁ ମୋ ଝିଅ ଯାହା ବି କହୁଥିଲା, ଜ୍ୱାଇଁ ବିଶ୍ୱାସ କରୁନଥିଲେ। ଏହି ପ୍ରସଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ସେଥିପାଇଁ ଜ୍ୱାଇଁ ସର୍ବଦା ମଦ୍ୟପାନ କରି ଘରକୁ ଆସୁଥିଲେ ଏବଂ ଘରେ ଝଗଡ଼ା କରୁଥିଲେ। ମୁଁ ଭାବିଲି ଯେ ମୁଁ ତ ସ୍ୱାମୀ ବିନା ବଞ୍ଚିଛି, ଯଦି ଜ୍ୱାଇଁ ମୋ ଝିଅକୁ ଛାଡ଼ି ଦିଅନ୍ତି, ତାହେଲେ ବହୁତ ଅସୁବିଧା ହେଇଯିବ। ତେଣୁ ମୋତେ କିଛି କରିବାକୁ ପଡ଼ିବ। ମୋତେ ତାଙ୍କୁ ମୋ ଜାଲରେ ଫସେଇବାକୁ ପଡ଼ିବ, କାରଣ ଯଦି ସେ ସର୍ବଦା ଦୁଇଜଣ ମାଇକିନିଆଙ୍କୁ ଗେହିବାର ସୁଯୋଗ ପାଆନ୍ତି, ତେବେ ସେ ନିଶ୍ଚିତ ଭାବରେ ଖୁସି ହେବେ। ଏହିପରି କିଛି ଦିନ ଗଲା ପରେ ସବୁକିଛି ଆପେ ଆପେ ଠିକ ହେଇଯିବ। ଆଉ ଏବେ ମୁଁ ଧୀରେ ଧୀରେ ମୋ ସେକ୍ସି ନଜରରେ ମୋ ଜ୍ୱାଇଁଙ୍କ ନିକଟରେ ନିଜକୁ ପ୍ରେଜେଣ୍ଟ କରିବାକୁ ଲାଗିଲି। ଯଦି ମୁଁ ତାଙ୍କ ସହିତ କେବେ ବଜାରକୁ ଯାଉଥିଲି, ତାହେଲେ ବାଇକ ପଛରେ ବସି ମୁଁ ମୋ ଦୁଧକୁ ତାଙ୍କ ପିଠିରେ ଚାପି ଲଦି ଦଉଥିଲି। ତାଙ୍କ ଅଣ୍ଟା ଧରି ବସୁଥିଲି। ଯେତେବେଳେ ପୂଜା ଘରେ ରହୁନଥିଲା, ମୁଁ ଜ୍ୱାଇଁଙ୍କ ସାମ୍ନାରେ ମୋର ଶାଢ଼ୀ କାନି ଅଧା ଖସେଇ ଦଉଥିଲି, ଯେମିତି ମୋର ପୁରା ବ୍ଲାଉଜ ଏବଂ ଅଣ୍ଟା ତାଙ୍କୁ ଦେଖାଯିବ। ଧୀରେ ଧୀରେ ମୋର ଯୋଜନା ସଫଳ ହେବାକୁ ଲାଗିଲା। ମୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢିବାକୁ ଲାଗିଲା। ସେ ମୋତେ ଛୁଇଁବାକୁ ଚେଷ୍ଟା କରିବା ଆରମ୍ଭ କଲେ। ସେ ଧୀରେ ଧୀରେ ପୂଜା ସହିତ ଭଲ ଭାବରେ କଥା ହେବାକୁ ଲାଗିଲେ। ଦିନେ ପୂଜା ବାହାରକୁ ଯାଇଥିଲା ଏବଂ ଜ୍ୱାଇଁ ବ୍ୟାଙ୍କକୁ ଯାଇଥିଲେ। ମୁଁ ଜାଣିଥିଲି ଜ୍ୱାଇଁ ଅଧଘଣ୍ଟା ପରେ ଫେରି ଆସିବେ। ମୁଁ ଜାଣିଶୁଣି ମୋ ରୁମର କବାଟ ଖୋଲା ରଖିଥିଲି ଏବଂ ମୁଁ ମୋର ବ୍ଲାଉଜ ଏବଂ ବ୍ରା ଖୋଲି ଦେଇଥିଲି, ଯେମିତି ଜ୍ୱାଇଁ ଆଜି ମୋର ଦୁଧକୁ ଦେଖିପାରିବେ। ଆଉ ସେମିତି ମଧ୍ୟ ହେଲା। ହଠାତ୍ ଜ୍ୱାଇଁ ମୋ ରୁମକୁ ପଶି ଆସିଲେ। ତାପରେ ମୁଁ ମୋ ବ୍ରାକୁ ଖୋଜିବାର ବାହାନା କଲି। ଜ୍ୱାଇଁ ମୋତେ ଅଣ୍ଟାରୁ ବେକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଲଗ୍ନ ଦେଖିଲେ। ବେଶୀ କିଛି ନ ହେବାର ପରି ମୁଁ ଏକ ତଉଲିଆ ଆଣି ମୋ ଛାତିରେ ପିନ୍ଧି ବାହାରକୁ ଆସିଲି। କିନ୍ତୁ ସେ ମୋ ଆଡ଼କୁ ଚାହିଁ ରହିଥିଲେ। ଲାଗୁଥିଲା ସତେ ଯେମିତି ହରିଣୀଟି ବାଘ ସାମ୍ନାରେ ଠିଆ ହୋଇଛି। ସେଦିନ ଦିନସାରା ସେ ମୋ ବ୍ଲାଉଜ ଉପରୁ ମୋ ଦୁଧକୁ ଚାହିଁ ବାରମ୍ବାର ଦେଖୁଥିଲେ। ସେଦିନ ମୁଁ ରାତିରେ ମୋ ରୁମରେ ଶୋଇଥିଲି। ଜ୍ୱାଇଁଙ୍କ କୋଠରୀରୁ ଓ ଅହା ଆହା ଓ ଉ ଆ ଶବ୍ଦ ଆସୁଥିଲା। ମୁଁ ବୁଝିଗଲି ଯେ ମୋ ଝିଅ ପୂଜା ଗିହା ଖାଉଛି। ମୁଁ ପୂଜା ରୁମ ନିକଟକୁ ଯାଇ ଲୁଚି ଦେଖୁଥିଲି। ପୂଜା କହୁଥିଲା, ତୁମେ ଆସନ୍ତାକାଲିଠାରୁ ଆଉ ଭାଇଗ୍ରା ଟାବଲେଟ ଖାଇବ ନାହିଁ। ମୁଁ ଏତେ ହାର୍ଡ ସେକ୍ସ ସମ୍ଭାଳି ପାରୁନି। ଆଉ ତୁମର ବାଣ୍ଡ ଏତେ ମୋଟା ଆଉ ଲମ୍ବା ଯେ ପୁରା ପେଟ ପର୍ଯ୍ୟନ୍ତ ପଶିଯାଉଛି। ଜ୍ୱାଇଁ କହୁଥାନ୍ତି, ପୂଜା, ଆଉ 5 ମିନିଟ, ଏବଂ ପୂଜା କହୁଥିଲା, ଓ ଅ ଆହାଡ଼ ଓ ଓ ଓ ଓ ଓ ଅ ଶବ୍ଦ କରିବା ପରେ ଦୁହେଁ କୁଢା କୁଢି ହୋଇ ଶୋଇପଡ଼ିଲେ। ମୁଁ କବାଟରେ ଥିବା ଛୋଟ ବିଳରେ ଦେଖୁଥିଲି। ସେମାନଙ୍କର ଏମିତି ଗିହ ଗୁହି ଦୃଶ୍ୟ ଦେଖିବା ପରେ ମୋ ବିଆ ପୁରା ଓଦା ହୋଇଗଲା। ମୁଁ ମୋ ରୁମକୁ ଫେରି ମୋ ଦୁଧକୁ ଚିପିବାକୁ ଲାଗିଲି। କିଛି ସମୟ ପରେ ପୂଜା କବାଟ ଖୋଲିଲା। ଜ୍ୱାଇଁ ୱାସରୁମକୁ ଗଲେ। ମୁଁ ଶୋଇଥିଲି ଏବଂ ମୋ ରୁମର ଲାଇଟ୍ ଅନ୍ ଥିଲା। ପୂଜା ଶୋଇଯିବା ପରେ ଜ୍ୱାଇଁ ମୋ ରୁମ ନିକଟକୁ ଆସିଲେ। ବାହାରେ ଥାଇ ସେ ମୋତେ ଲୁଚି ଦେଖୁଥିଲେ। ମୁଁ ତାଙ୍କୁ ଦେଖି ଶୋଇପଡ଼ିବାର ଅଭିନୟ କଲି। ସେ ମୋ ରୁମ୍ ଭିତରକୁ ପଶି ବିଛଣା ଉପରେ ମୋ ପାଖରେ ବସିଲେ। 2 ମିନିଟ୍ ବସିବା ପରେ ସେ ଧୀରେ ଧୀରେ ହାତ ଆଣି ମୋ ଦୁଧ ଉପରେ ରଖିଲେ ଏବଂ ଧୀରେ ଧୀରେ ଚିପିବାକୁ ଲାଗିଲେ। ମୁଁ ମଧ୍ୟ ସିଧା ଶୋଇଲି, ଯେମିତି କିଛି ଅସୁବିଧା ନ ହଉ। ସେ ମଧ୍ୟ ଭାବୁଥିଲେ ଯେ ମୁଁ ଶୋଇପଡ଼ିଛି। ସେ କହୁଥିଲେ ଯେ ଆଜି ଯାହା ହେଉନା କାହିଁକି ମୁଁ ନିଶ୍ଚିତ ଭାବରେ ମୋ ଶାଶୁଙ୍କୁ ଗେହିବି। ଏହା କହି ସେ ମୋ ଶାଢ଼ୀକୁ ତଳ ଆଡ଼ୁ ଟେକିଦେଲେ ଏବଂ ମୋ ଦୁଇ ଜଙ୍ଘ ଉପରେ ତାଙ୍କ ହାତ ବୁଲାଇଲେ ଆଉ କହୁଥିଲେ, "ଶାଶୁ ମା, କଣ ହେଇଛ? ତମ ଜୋଆନ ଝିଅ ମଧ୍ୟ ତମ ପାଖରେ ଫେଲ୍ ମାରିବ। ମୁଁ ପୂଜାକୁ ବାହା ନ ହୋଇ ତମକୁ ବାହା ହେଇଥିଲେ ଭଲ ହୋଇଥାନ୍ତା।" ଏହା କହି ଜ୍ୱାଇଁ ମୋର ଚଡି ଖୋଲିଦେଲେ ଏବଂ ମୋ ବିଆ ଭିତରେ ତାଙ୍କ ଆଙ୍ଗୁଳି ପୂରେଇ ଦେଲେ ଆଉ କହିଲେ, "ଶାଶୁ ମା, କେତେ ଗରମ ଆହାଡ଼।" ତାପରେ ସେ ଆଙ୍ଗୁଳି ବାହାର କରି ମୋ ବିଆକୁ ଚାଟିବାକୁ ଲାଗିଲେ। ସେତେବେଳକୁ ମୋ ଦେହରେ ନିଆଁ ଲାଗିଯାଇଥିଲା ଆଉ ମୋ ବିଆରୁ ପାଣି ଆସୁଥିଲା। ମୁଁ ଭାବୁଥିଲି ଜ୍ୱାଇଁ ମତେ କେମିତି ଶୀଘ୍ର ଗେହିବା ଆରମ୍ଭ କରନ୍ତୁ, କିନ୍ତୁ ସେ ପ୍ରଥମେ ବିଆ ଚାଟିବାର ମଜା ନେଉଥିଲେ। ଏହାପରେ ସେ ତାଙ୍କ ବାଣ୍ଡ ବାହାର କରି ମୋ ବିଆ ଉପରେ ରଖିଦେଲେ। ତାପରେ ଧୀରେ ଧୀରେ ତାଙ୍କ ବାଣ୍ଡକୁ ମୋ ବିଆ ଭିତରକୁ ଭର୍ତ୍ତି କରିବାକୁ ଲାଗିଲେ। ମୁଁ ଆଖି ବନ୍ଦ କରି ଶୋଇଥିଲି। ଏହାପରେ ସେ ମୋର ଦୁଇ ଗୋଡକୁ ମେଲେଇକି ମଝିରେ ଆଣ୍ଠେଇ ପଡି ଗେହିଲେ। ପ୍ରାୟ ଅଧ ଘଣ୍ଟା ମତେ ଗେହିବା ପରେ ତାଙ୍କ ରସ ମୋ ବିଆ ଭିତରେ ପଡିଗଲା। ତାପରେ ସେ ଉଠି ମୋତେ ଓଠକୁ କିସ୍ ଦେଇ ଚାଲିଗଲେ। ସକାଳେ ଉଠି ମତେ ଲାଜ ଲାଗୁଥିଲା ମୁଁ ମୋ ଜ୍ୱାଇଁଙ୍କ ଠାରୁ ଗିହ ଖାଇଛି ବୋଲି। କିନ୍ତୁ ଜ୍ୱାଇଁ ମୋ ଝିଅ ସହିତ ହସି ହସି କଥା ହେଉଥିବାର ମୁଁ ଦେଖିଲି। ତାପରେ ମୁଁ ଭାବିଲି, ଯଦି ଜ୍ୱାଇଁଙ୍କର କିଛି ଅସୁବିଧା ନାହିଁ, ମତେ ଗେହି ସାରି ଖୁସି ଅଛନ୍ତି, ତେବେ ଏହା ଏକ ଭଲ କଥା। ମୋର ବି ବାଣ୍ଡ ଦରକାର ଥିଲା ଆଉ ଏହା ମଧ୍ୟ ଭଲ ଯେ ଘରର ଜିନିଷ ଘରେ ରହିଥିଲେ। ଏମିତି ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ଜ୍ୱାଇଁ ପ୍ରତିଦିନ ରାତିରେ ମୋ ରୁମକୁ ଆସନ୍ତି ଆଉ ମତେ ଗେହିକି ଚାଲିଯାଆନ୍ତି। ଦିନେ ମୋ ପାଟିରୁ ବାହାରିଗଲା, "କାହିଁକି ଏହି ରାତି ଏତେ ଶୀଘ୍ର ସରିଯାଉଛି?" ଏ କଥା ଶୁଣି ଜ୍ୱାଇଁ ହସିଲେ ଏବଂ ମୁଁ ମଧ୍ୟ ହସିବାକୁ ଲାଗିଲି। ଏହାପରେ ଆମ ମଧ୍ୟରେ ଆଉ କିଛି ବନ୍ଧନ ରହିଲା ନାହିଁ। ଆମେ ଦୁହେଁ ପ୍ରତିଦିନ ରାତିରେ ଏମିତି ଗିହା ଗୁହି ହେଲୁ। ଯଦି ମୋ କାହାଣୀଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।